ଜରାଜୀର୍ଣ୍ଣ ଅବସ୍ଥାରେ ରେଙ୍ଗାଲି ପାର୍କ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ସାମଗ୍ରୀ। ବିଭାଗୀୟ ଅଧିକାରୀଙ୍କ ନଜରରେ ଆସୁନି ଅସଜଡ଼ା ଭିତ୍ତିଭୂମି। ଉଦ୍ଘାଟନ ପରେ କାମରେ ଆସୁନି, ଅବହେଳିତ ଅବସ୍ଥାରେ ପଡ଼ିରହିଛି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ପାର୍କ। କେଉଁଠି ଯନ୍ତ୍ରାଂଶ ଉପରେ ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ବର୍ଷା ଖରା ଖାଇ ଭାଙ୍ଗିବାକୁ ବସିଲାଣି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ବହୁ ମୂଲ୍ୟବାନ ସାମଗ୍ରୀ। ଲୋକଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିବା ପାର୍କ ଏବେ ମଶାଣି ସଦୃଶ ପରିଲକ୍ଷିତ ହେଉଛି। ସମ୍ବଲପୁର ରେଙ୍ଗାଲିଠାରେ ଥିବା ପାର୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ପାର୍କ କାମରେ ଆସୁନଥିବା ବେଳେ ଏହା କାହା ସ୍ୱାର୍ଥରେ ନିର୍ମାଣ କରାଯାଇଛି ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି। ଆମର ଯେନ୍ ପାର୍କ SDA ଦ୍ୱାରା ଯେନ୍ ବନା ହେଇଛେ ସେଟା ପ୍ରାୟ 80% କାମ ହେଇଛେ, କିନ୍ତୁ 20% ଲାଗି 2 ବର୍ଷ ହେଇଗଲାନ ବନ୍ଦ ପଡ଼ିଛେ। ସେ ତାର ଆମେ କମ୍ପ୍ଲେନ୍ କରି ଯାଇଥିଲୁ, ସେ ଭଲ କରି ଶୁଣିଲେ ଆଉ ଆଶ୍ୱାସନ ଦେଇଛନ୍ ଜଲ୍ଦି ସେ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେବ। ସେଥି ପବ୍ଲିକ୍ ତ କିଛି ନାହିଁ, କେହି ତ ଆଜି ଯାଏ ଏଣ୍ଟ୍ରି କରିପାରିନି, ଏଣ୍ଟ୍ରିର ଅବସ୍ଥାରେ ବି ନାହିଁ ନ, ଯେତେବେଳେ ଯାଏ ଏଇଟା କମ୍ପ୍ଲିଟ୍ ନାହିଁ ହେବା, ଏଣ୍ଟ୍ରି ହେଇନପାରେ। ଏଠି ସେ ପାର୍କ ହେଲେ ବହୁତ ଲୋକ ଉପକୃତ ହେଇପାରିବେ, ତାମାନେ ଯେ ଚଲାବୁଲା ଯେଉଁ କରୁଛନ୍ତି, ଛୁଆପିଲା ଖେଳୁଛନ୍ତି, ସେଠି ହେଲେ ତ ମୁଁ ବି ଦେଖୁଛି ବହୁତ ଦିନ ହେଲା ତା ଜଳ ସିଂହାସନରେ ପଡ଼ୁଛି, ହଁ ସେଇଟା ନିହାତି ଜଲ୍ଦି ସେ ସେବା ଦରକାର। ଜନସାଧାରଣଙ୍କ ମନୋରଞ୍ଜନ ବଦଳରେ ଏବେ ଏହି ପାର୍କ ସାପ ବେଙ୍ଗଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ପାର୍କର ନିର୍ମାଣ କରାଯାଇଥିଲା। ତେବେ ପାର୍କ ନିର୍ମାଣ ହୋଇ ଉଦ୍ଘାଟନ ହେବା ସତ୍ତ୍ୱେ କାହିଁକି ଜନସାଧାରଣମାନେ ଏହାର ଲାଭ ଉଠାଇପାରୁନାହାନ୍ତି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର କା ମାଲ ଧରି ଆମେ ଡାଲ ସେଇ ନୀତି ଅବଲମ୍ବନ ହେଉଛି, କୌଣସି ଗୁରୁତ୍ୱ ଦେଉନାହାନ୍ତି। ଗୋଟିଏ ଜିନିଷ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କରିକିରି ଲୋକମାନଙ୍କୁ କିପରି ସମର୍ପଣ କରାଯିବ, ଲୋକମାନେ କିପରି ତାକୁ ବ୍ୟବହାର କରିବେ, ସେ ଯୋଜନା ଜିଲ୍ଲା ପ୍ରଶାସନ ରହୁଛି ମୁଖ୍ୟ କଥା। ତେବେ ଏହି ପାର୍କକୁ କେବେ ପୁନରୁଦ୍ଧାର କରାଯାଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।